ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ କଉଡ଼ିଆ ପଞ୍ଚାୟତର ସମସ୍ତ ମା ଭଉଣୀ ଭାଇମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନୂତନ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଯେଉଁ ଆମର କରୋନା ଯେଉଁ ତୃତୀୟ ଲହର ଆସୁଛି, ତୃତୀୟ ଲହର ପାଇଁ ସମସ୍ତେ ମାସ୍କ ପିନ୍ଧିବା, ସମସ୍ତେ ସାନିଟାଇଜର କରିବା ଏବଂ ସରକାରଙ୍କ ଗାଇଡ଼ଲାଇନ୍ ନିୟମ ଚଳିଲେ କରୋନାରୁ ଆମେ ସୁରକ୍ଷିତ ରହିବା, ସୁସ୍ଥ ରହିବା।